ପ୍ରଚଳିତ କାହାଣୀ ଚେପ୍ଟି ନାକି ଦହି ଶୁକୁଡ଼ି ଫୁଲେଇ ବେଙ୍ଗୁଲି କଥା ଶୁଣିବା। ହେ ହେ ହେ। ତେବେ ଚାଲ ଆମ ଚାଟଶାଳୀ। ଥାକୁଲ ତୁକୁଲ କାଳି ଭୁଷୁଣ୍ଡି ବେଙ୍ଗୁଲିଟିଏ ଭାରି ଫୁଲେଇ, ନିଜକୁ ସ୍ୱର୍ଗ ଅପସରୀ ବୋଲି ଭାବେ। ତା ନାମଟି ଯେମିତି ଫୁଲେଇ, ସେ ବି ସେମିତି ଫୁଲେଇ। ଫୁଲେଇ ହବନି ବା କେମିତି? ସେ ବେଙ୍ଗ ରାଜାଙ୍କର ଅଳିଅଳ ଜେମା, ରାଜଦୁହିତା, ଗଜମୁକୁତା ରାଜକନ୍ୟା। ବାପା ତାର ରାଜା, ମା ତାର ରାଣୀ। ସେ କାହାକୁ ନା ଡରେ ନା କାହାକୁ ଖାତିର କରେ। ଦିନେ ମଝି ରାସ୍ତାଟିରେ ନବାବଙ୍କ ନାତୁଣୀଙ୍କ ପରି ଫକ୍ ଫକ୍ ଡେଇଁ ଡେଇଁ ଚାଲିଥାଏ। ସେତିକି ବେଳେ ଗୁଣ୍ଡୁଚି ମୂଷା ସହିତ ତାର ଭେଟ ହୋଇଗଲା। ବେଙ୍ଗ ରାଜାର ଝିଅ କମଳା ନୟିନୀ ଚନ୍ଦ୍ରବଦିନୀ। ସେ କାହିଁକି ଗୁଣ୍ଡୁଚି ଫୁଣ୍ଡୁଚି ମୂଷା ଫୁଷାକୁ ଅନାନ୍ତା ମ, ଥେବଡ଼ା ଲିପଷ୍ଟିକ୍ ଲଗା ମୁହଁକୁ ମୋଡ଼ି ଦେଇ ଡେଇଁ ଡେଇଁ ଆଗକୁ ବଢ଼ିଗଲା। ସେପଟୁ ଆସୁଥିଲା ଶୁଖୁଆ ଚୋରଣୀ ବିଲେଇ ନାନୀ, ସାଥିରେ ତାର ଦୁଇଟି ଛୁଆ। ସେ ଭଲ ଭାବରେ ଫୁଲେଇ ବେଙ୍ଗୁଲି ନାନୀର ପ୍ରକୃତିକୁ ଜାଣେ। ତାର ମନଟିକୁ ଆଉ ଟିକେ ଫୁଲେଇ ଦେବାକୁ କହିଲା, ଅଳିଅଳ ଜେମା ରାଜଦୁହିତା ଫୁଲେଇ ନାନୀ ମୋ ଗଜମୁକୁତା, ଫୁଲେଇ ନାନୀ ମୋ ସୁନା ସଉକି, ଆଉ ସବୁ ଝିଅ ଚେପଟା ନାକି। କୁଆଡ଼େ ଯାଉଥିଲ ମୋ ଗଜଗାମିନୀ ଚନ୍ଦ୍ରବଦନୀ କମଳ ନୟିନୀ? ଫୁଲେଇ ବେଙ୍ଗୁଲି ନାନୀର ମନଟା ବେଲୁନ ପରି ଆହୁରି ଫୁଲେଇ ଗଲା। ସେ ମୁହଁକୁ ଓସରେଇ କହିଲା, କୁଆଡ଼େ ଆଉ ଯିବି ମ, ଯାଉଛି ଟିକେ ହାୱା ଖାଇବାକୁ। ସେତିକି ବେଳେ ବିଲେଇ ନାନୀର ବଗୁଲିଆ ଛୁଆ ଗୁଡ଼ିକ ବେଙ୍ଗୁଲି ନାନୀକୁ ପଚାରିଲେ, ନାନୀ ନାନୀ ମ, ତୁମେ ତ ଖୁବ୍ ସୁନ୍ଦରିଆ ଦେଖାଯାଉଛ, ହେଲେ ତୁମ ପାଟିଟା ଏମିତିକା ଓସାରିଆ କାହିଁକି ହୋଇଛି? ବେଙ୍ଗୁଲି ତାର ଫୁଲ ଛିଟା ସେଣ୍ଟ ପକା ରୁମାଲରେ ତା ମୁହଁକୁ ଥରେ ପୋଛି ଆଣି କହିଲା, ହବନି ମ କେମିତି? ପିଲାଦିନେ ମୁଁ ପରା ସୁନା ଶାମୁକାରେ କ୍ଷୀର ପିଉଥିଲି। ସୁନା ଶାମୁକାଟା ଯେତିକି ଓସାର, ମୋ ପାଟିଟା ସେତିକି ଓସାର। ହଁ, ସେ କଥା ତ ତୁମ ପାଟି ଦେଖି ବୁଝି ହେଉଛି। ଏଥର ବିଲେଇ ଛୁଆମାନେ ପୁଣି ପଚାରିଲେ, ଆଚ୍ଛା ନାନୀ, ତୁମ ଗୋଡ଼ ଗୋଡ଼କ ଛୋଟ ଧନୁ ପରିକା ଏମିତିକା ଫରକଟା କାହିଁକି ହୋଇଛି? ବେଙ୍ଗୁଲି ନାନୀ କହିଲା, ସେଇଠି ତ ରହିଛି ଅସଲ କଥା। ମୋ ବାପାଙ୍କର ରାଜଉଆସ ତ, ତା ଉପରକୁ ଚଢ଼ିବା ଲାଗି ଯୋଉ 22 ପାହାଚ ରହିଛି ତାହା ମର୍କତରେ ତିଆରି। ସେହି 22 ପାହାଚରେ ଚଢ଼ି ଉତୁରି ପରା ମୋ ଗୋଡ଼ ଗୁଡ଼ାକ ଏମିତି ଫରକଟା ହୋଇଛି। ବିଲେଇ ନାନୀ ପୁଣି ପଚାରିଲେ, ଆଚ୍ଛା ନାନୀ ନାନୀ ମ, ତୁମ ଆଖି ଦୁଇଟି ଏମିତି ଢେବା ଢେବା କାହିଁକି ହୋଇଛି? ବିଲେଇ ନାନୀର କଥା ଶୁଣି ଫୁଲେଇ ବେଙ୍ଗ ଉତ୍ତର ଦେଲା, ସୁନା କଜଳ ପାତିରୁ ମୁଁ ପରା ନିତି କଜଳ ନାଏ। ଏ ସୁନା କଜଳ ପାତି? ବିଲେଇ ଛୁଆମାନେ ପୁଣି ପଚାରିଲେ, ଆଚ୍ଛା ନାନୀ ନାନୀ ମ, ତୁମ ପିଠି ସାରା ଏମିତି ଯାଦୁରା ଯାଦୁରା କାହିଁକି? ବେଙ୍ଗୁଲି ନାନୀ ଉତ୍ତର ଦେଲା, ଚଗଲା କୋଉଠିକାର, ଆମ ଉଆସରେ ଯୋଉ ରତ୍ନ ପଲଙ୍କ ପଡ଼ିଛି, ସେ ପଲଙ୍କରେ ଯୋଉ ହଂସୁଳି ଶେଯ, ତାହାରି ଉପରେ ଗଡ଼ି ଗଡ଼ି ପରା। ଫୁଲେଇ ନାନୀ ଏକ ମଲ୍ଲି ଫୁଲିଆ ହସ ହସିଦେଲା। ସେ କଥା ଶୁଣି ପିଲାଏ ମଧ୍ୟ ହସିଲେ। ନାନୀ ଏଥର ପୁଣି ଆଗକୁ ଚାଲିଲା। ଏତିକି ବେଳେ ଦନ୍ତା ହାତୀଟିଏ ଝୁଲି ଝୁଲି ପାଦ ଥାପି ଥାପି ଆସୁଥିଲା। ଯୋଗକୁ ବେଙ୍ଗୁଲି ନାନୀ ଦେହରେ ଏତିକିରେ ଫୁଲେଇକି ଆଉ ସମ୍ଭାଳେ? ସଙ୍ଗେ ସଙ୍ଗେ ଅଣ୍ଟାରେ ଦୁଇ ହାତ ଦେଇ ସେ ଝପଟିଗଲା ହାତୀ ଆଡ଼କୁ। କହିଲା, ଲମ୍ବା ନାକିଆରେ ଗୋଦଡ଼ ଗୋଡ଼ା, ତୁ ମାଣିକ କିମ୍ପାଇ ମାରୁ? ଫୁଲେଇ ମନେ ମନେ ଭାବେ, ସେ ରୂପରେ ଗୁଣରେ ମାଣିକଟିଏ, ତାକୁ ଛାର ଛିକାର ହାତୀଟା ଏମିତି ମାରିଦବ? ଫୁଲେଇ କଥା ଶୁଣି ହାତୀ ଟିକେ ହସିଦେଲା। ସେ ଆଉ ଟିକେ ଚିଡ଼େଇବାକୁ କହିଲା, ଚେପଟା ନାକି ଦହି ଶୁକୁଟି, ତୋ ବାଟରେ କିମ୍ପାଇ ପଡୁ? ଫୁଲେଇର ନାକ ଉପରେ ରାଗ, ତା ଉପରେ ରାଜଦୁହିତାକୁ ପୁଣି ଲମ୍ବା ନାକିଆ କହିବ ଚେପଟା ନାକି? ତାର ଏଡ଼େ ଗରବ? ଆରେ, ଏଇନେ ବେଙ୍ଗ ରାଜା ବାପା ତାର ସାରୁପତ୍ର ପାଟ ଛତା ତଳେ ବସି ରାଜକାର୍ଯ୍ୟ ବୁଝୁଥାନ୍ତା କି? ପାଟ ଖଣ୍ଡାରେ ହାତୀଟାର ମୁଣ୍ଡଟାକୁ ସେ ଯଦି ଅଲଗା କରି ନ ଦେଇଥାନ୍ତା? ହାତୀଟା ସେତିକି ବେଳୁ ତା ବାଟରେ ଚାଲିଗଲାଣି। ଚେପଟା ନାକି ଫୁଲେଇର ରାଗଟା ହାତୀ ଉପରୁ ଯାଇ ନଥାଏ। ନିଜକୁ ସାନ୍ତ୍ୱନା ଦେବାକୁ ପାଖ ସିଜି ଗଛରେ ଯେଉଁ ଏଣ୍ଡୁଆଟା ମୁଣ୍ଡ ଟୁଙ୍ଗାରୁଥିଲା, ତାକୁ ସାକ୍ଷୀ କରି ବେଙ୍ଗୁଲି କହିଲା, ସିଦର ପାତିରେ ସିଦର ପାତି, ମୁଁ କିନା ହେଲି ଚେପଟି ନାକି? ଚେପଟିର କଥା ଶୁଣି ସିଦରପାତି ଏଣ୍ଡୁଅକୁ ଏବେ ମଉକାଟିଏ ଜୁଟିଗଲା। ଦିନେ କାଳେ ବେଙ୍ଗୁଲି ନାନୀ ତା ସହିତ କଥା ଟିକେ କହେନା, ଏବେ ପରାଭବ ପାଇଛି ବୋଲି ତାକୁ ସାକ୍ଷୀ ମାନୁଛି। ସେ ତାକୁ ବୋଧ ଦେବାକୁ ଯାଇ ଟିକେ ପରିହାସ ମିଶେଇ କହିଲା, ତୁମେ ହୁଅ ଲୋ ସରଗ ଅପସରୀ, ନିଜ ଲୋକ ସଙ୍ଗେ ନକର କଳି। ବାସ୍, ଏତିକିରେ ଫୁଲେଇ ନାନୀର ମନଟା ବିରି ଚକୁଳି ପରିକା ଫୁଲି ଉଠିଲା। ସରଗ ଅପସରୀ ଡାକ ଶୁଣି ସେ ଏତେ ଖୁସି ହୋଇଗଲା ଯେ କିଛି କ୍ଷଣ ପାଇଁ ସେ ତାର ଯାଦୁରା ଦେହକୁ ରାମ୍ପିବା କଥା ମଧ୍ୟ ଭୁଲିଗଲା। ପୁଣି ଛାତି ଫୁଲେଇ ଚାଲିଲା ଆଗକୁ। ଏତିକି ବେଳେ ଧଣ୍ଡଟାଏ କୋଉଠି ଟାଙ୍କି ବସିଥିଲା। ସେ ଖପ୍ କିନା ଆସି ମାଡ଼ି ବସିଲା ଫୁଲେଇକି। ଫୁଲେଇ ପଣରେ ତିନି ପାଞ୍ଜିରୁ ଗଲା। ମୋ ଗପଟି ସରିଲା। ମୋ ସାଙ୍ଗମାନଙ୍କ ମୁହଁରେ